ସରକାରଙ୍କର ଫ୍ୟାମିଲି ପ୍ଲାନିଂ ଅପରେସନ୍ ଏକ ପ୍ରହସନ୍ ତାର ଏକ ଗୁରୁତର ସାଂଘାତିକ ଅଭିଯୋଗ ଆଣିଛନ୍ତି ଫକୀରପୁର ମେଡ଼ିକାଲରେ। ଅପରେସନ୍ ହେଲା ପରେ ବି ପିଲା ଜନ୍ମର ଦୃଷ୍ଟାନ୍ତ। ଗରିବ ଆଦିବାସୀ ପରିବାରକୁ ମିଥ୍ୟା ପ୍ରଲୋଭନ ଦେଇ ଅପରେସନ୍ ନାମରେ କୌଣସି ଆର୍ଥିକ ସହାୟତା ମିଳିପାରିନି ହିତାଧିକାରୀଙ୍କୁ। ଦେଖନ୍ତୁ ତାର ଏକ ପ୍ରମାଣ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍। ଆଜ୍ଞା ନମସ୍କାର, ଆଉ ମୁଁ କ୍ଷତ ପ୍ରସାଦ ହେମ୍ରମ, ମୋ ସ୍ତ୍ରୀ ଫୁଲମଣି ହେମ୍ରମ। ଇଏ ହେଉଛି ସାଲକୁଡ଼ାଇ ଆନ୍ଦପୁର ବ୍ଲକର କେଉଁଝର ଡିଷ୍ଟ୍ରିକ୍ଟର। ଆଉ ଏଠି ଏମିତି ପରିସ୍ଥିତି ହେଇଛି ଆମମାନଙ୍କୁ, ମାନେ ଡାକ୍ତରମାନେ ନେଇଗଲେ ଅପରେସନ୍ ପାଇଁ, ଯେଉଁଟା କି ଫ୍ୟାମିଲି ପ୍ଲାନ୍ କ'ଣ ଗୋଟେ ଅପରେସନ୍ କରୁଥିଲେ 2016ରେ। ଆଉ ମୁଁ ମିସେସ୍କୁ ଅପରେସନ୍ କରିଦେଲେ, ତାପରେ ତା'ର ଡେଲିଭରି ହେଇଗଲା। ଡେଲିଭରି ଯଦି ହେଇଯାଇଛି, ଡକ୍ଟରମାନଙ୍କ ସହିତ ଯୋଗାଯୋଗ, ସେମାନେ ଡିକ୍ଲାରେସନ୍ କରିଥିଲେ ଯେ 60,000 ଟଙ୍କା ମିଳିବ ଯଦି ଅପରେସନ୍ ସକ୍ସେସ୍ ନ ହୁଏ। କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ସ୍ତ୍ରୀର କୌଣସି ଚେକଅପ୍ କରାହେଇନି, କ'ଣ ବହୁତ ପ୍ରୋବ୍ଲେମ୍ ରହିଛି ତା'ର। ଏବେ ବି ସେ କାମ ଦାମ କରିପାରୁନି, ଆଉ ମୁଁ ବହୁତ ପ୍ରୋବ୍ଲେମ୍ରେ ରହିଛି। ପଇସା ବି ଦିଆଯାଉନି, କୌଣସି ଲୋକ ବି ଆମ ସହିତ ଲିଙ୍କ୍ କରୁନାହାନ୍ତି। ଡକ୍ଟର ନନ୍ଦ ସାର୍, ବଡ଼ ସାର୍, ବଡ଼ ସାର୍ ତ ନିଜେ କହିଲେ, ବସିପୁରା ମେଡ଼ିକାଲ ବଡ଼ ସାର୍ ନିଜେ କହିଲେ 6 ମାସ ଭିତରେ ତୁମକୁ ପଇସା ଦିଆଯିବ। କିନ୍ତୁ 6 ମାସ ଭିତରେ ଆମକୁ କୌଣସି ଜିନିଷ ଦିଆହେଇନି, କି ଆଜି ପର୍ଯ୍ୟନ୍ତ ଆମର ଚେକଅପ୍ ପାଇଁ କୌଣସି ବି ସିଷ୍ଟମ୍ କରାହେଇନି। କିନ୍ତୁ ମୁଁ ଆଜି ଚିନ୍ତା କରୁଛି କ'ଣ କରିବି, ଏଇଟା ଆମକୁ ଖାଲିରେ କହିକି ଅପରେସନ୍ ନେଲେ ନା ଅପରେସନ୍ କ'ଣ ପାଇଁ ସକ୍ସେସ୍ ହେଲାନି? ଯଦି ସକ୍ସେସ୍ ହେଲାନି, ଏଇ ଛୁଆଟି ବର୍ତ୍ତମାନ ବଢ଼ିଗଲା ଅପରେସନ୍ ପରେ, ତା'ର ଖାଇବା ପିଇବା କ'ଣ, ମାନେ ଗଭର୍ଣ୍ଣମେଣ୍ଟ ଆମ ସେମିତି ତ ମୋ ସ୍ତ୍ରୀ ଆଗରେ କାମ କରୁଥିଲା ଅପରେସନ୍ ନ ହେଇକି, ଏବେ ତ ସେ ଅପରେସନ୍ ପରେ ପୁରା ଦୁର୍ବଳ ହେଇଯାଇଛି, ତା ବଡି କାମ କରୁନି, ତାକୁ ପେନ୍ ହେଉଛି ଏଇ ଜାଗାରେ ସବୁବେଳେ। ଟିକେ କ'ଣ କାମ କରିଦେଉଛି, ପାଣି ଟିକେ ଆଣୁଛି, ପେନ୍ ହେଉଛି, ସେ ଆଣ୍ଠେଇ ପଡ଼ୁଛି। ମୁଁ ବର୍ତ୍ତମାନ କ'ଣ କରିବି, ମୋର ବି ଗୋଟେ ଜିନିଷ, ମୋର ତ ଆମର ଫ୍ୟାମିଲି ପ୍ରୋବ୍ଲେମ୍ ନେଇକି ମୋର ବି ହାଇ ବ୍ଲଡ଼ ପ୍ରେସର ସଦାବେଳେ, ତେଣୁକରି ନା ଏମାନଙ୍କୁ ବଞ୍ଚାଇ ପାରୁଛି ନା ସିଏ ମୋତେ ବଞ୍ଚାଇ ପାରୁଛି। ଆଗରେ ତ ଅପରେସନ୍ ନଥିଲେ ଭଲରେ ଥିଲି, ଆମର ଛୁଆ ହେଲେ ବି ଅସୁବିଧା ନାହିଁ, ଅପରେସନ୍ ହେଇକି ଏତେ ପ୍ରୋବ୍ଲେମ୍ ଆମର ବାହାରିଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁଟା କହିଥିଲା ଡିକ୍ଲାରେସନ୍ କରିଥିଲା 60,000 ଟଙ୍କା ଦେବା ପାଇଁ, ସେଇଟା ବି ଦେଲାନି, ସେଇଟା ବି ଠିକ୍ ଅଛି। ଯଦି ନ ଦେବା କଥା, ସେଇଟା ଗଭର୍ଣ୍ଣମେଣ୍ଟ କାହିଁକି ସେଇଟା ଡିକ୍ଲାରେସନ୍ କରୁଛି, କାହିଁକି ଡକ୍ଟରମାନେ ଡିକ୍ଲାରେସନ୍ କରୁଛି ସକ୍ସେସ୍ ନହେଲେ ଆମେ 60,000 ଟଙ୍କା ଗଭର୍ଣ୍ଣମେଣ୍ଟ ଥରୁ ଦିଆ କରେ, ଏ କଥା କାହିଁକି ମିଛ ଆମ ଏସ୍ଟିମାନଙ୍କ ଆଦିବାସୀ ଲୋକ ଉପରେ କାହିଁକି କରୁଛନ୍ତି? ମୁଁ ସେତିକି ରିକ୍ୱେଷ୍ଟ କରୁଛି ମିଡ଼ିଆ ଭାଇଙ୍କୁ, ସମସ୍ତଙ୍କୁ ଏଇ ଜିନିଷ ଯେପରି ଆଗକୁ ଏପରି ଭୁଲ ନ ହେଉ, ଆମର ପଇସା ପାଇଁ ଲାଲଚ ନାହିଁ, କିନ୍ତୁ ଏମିତି ମିଛ କହିକି ଜଣକୁ ଅପରେସନ୍ କରିବା ଠିକ୍ ନୁହେଁ, ଜମା ଠିକ୍ ନୁହେଁ। ଆଜ୍ଞା ନମସ୍କାର, ଆମେ ରହିଲୁ ସେ ଫୁଲମଣି ହେମ୍ରମ, ମୁଁ ବହୁତ କଷ୍ଟରେ।